ମନ୍ଦିରର ସତ୍ୟଭୂତ ଘଟଣା। ହଁ, କାଳିଜାଇ ମନ୍ଦିର ଗୋଟେ ଓଡ଼ିଶା ଜାଗାର ଏଇଠି ଜାଗା ଅଛି। ସେ ଜାଗାର ନାଁ ଶୁଣିଲେ କାଳିଜାଇ ମନ୍ଦିର। ଆଉ ସେ କାଳିଜାଇରେ ବହୁତ ଲୋକମାନେ କହିଥିଲେ ମାଛ ମାରି ଧରିବାରେ ବହୁତ ଘଟଣା ମାନେ ବି ହୋଇଥାଏ। ବହୁତ ଘଟଣା ବି ହୋଇଥାଏ। ମାଛୁଆରୀ ଧରିଲା ମାନେ କହୁଛନ୍ତି ଯେ ଏଠି ବହୁତ ସବୁ ଘଟଣା ମାନେ ହୋଇଥାଏ। ଏଇଟା ସବୁ ଘଟିଥିଲା ଗଞ୍ଜାମ ଜିଲ୍ଲାର ଗୋଟିଏ ସତ୍ୟ ଭାଇନା ଶହେ ଭାଇମାନଙ୍କ ସହିତ ଗୋଟେ ମାଛୁଆ ଧରାଳି। ଆରୁ ଯଦି ଆପଣମାନେ ମା କାଳିଜାଇର ଭକ୍ତ ଅଟନ୍ତି ଜୟ ମା କାଳିଜାଇ କମେଣ୍ଟ ବକ୍ସରେ ଜୟ ମା କାଳିଜାଇ ଲେଖନ୍ତୁ। ଏହି ସହର ଘଟିଥିଲା 2016 ମସିହା ମେ ମାସ 5 ମାସରେ। ମୁଁ ହେଲି ସତ୍ୟ। ମୁଁ ଗୋଟିଏ ମାଛ ଧରାଳିଟେ। ମୋର ଗୋଟିଏ ମୁଁ ଚିଲିକାରେ ରହିଥାଏ। ମୁଁ ଚିଲିକାରେ ମାଛମାନେ ଧରିବାକୁ ଯାଏ। ସେତେବେଳେ ଆକାଶ ପୁରା ଫାଙ୍କା ଥିଲା। ସନ୍ଧ୍ୟା ହେବାକୁ ଲାଗିଲାଣି। ମୁଁ ମାଛ ଧରିବାକୁ ଯାଇଥାଏ। ମୁଁ ଜାଲ ପକାଉଥାଏ। ଆଉ ମୋତେ ଖୁସି ବି ଲାଗୁଥାଏ। ଏତିକି ମାଛରେ ମୋର ବେପାର ହେଇଯିବ। ଆଉ ଘରକୁ ଅଧା ବି ନେଇଯିବି। ଆଉ ମୁଁ ସେତେବେଳେ ବହୁତ ରାତି ହେବାକୁ ଲାଗିଲାଣି। ରାତି ହେଲା ବେଳେ ଏଠି କହନ୍ତି ରାତି ହେଲାଣି, ମୁଁ ପଳେଇ ବି ଯାଉଛି। ଆଉ ମୁଁ ଡଙ୍ଗାଟାକୁ ବୁଲେଇବାକୁ ଲାଗିଲି। ଆଉ ମୁଁ ମଝିକୁ ପହଞ୍ଚି ଯିବାକୁ ଲାଗିଲି। ଆଉ ଭିତରକୁ ଗଲାବେଳେ ମୋର ବହୁତ ମାଛମାନେ ବି ପଡ଼ୁଥାନ୍ତି। ବହୁତ ପଡ଼ୁଥିଲା ବେଳେ ମୁଁ ହଠାତ୍ ଦେଖିଲି ସମୁଦ୍ର ପାଣି ବହୁତ ମାଡ଼ି ଆସେ ଆଉ ବିଜୁଳି ସହିତ ଘଡ଼ଘଡ଼ି ମାରୁଛି। ଆଉ ମାରିଲା ବେଳେ ମୋତେ ବହୁତ ଡର ଲାଗୁଥାଏ। କାଳେ ବନ୍ୟା ଆସିଯିବ, ମୋର ଡଙ୍ଗା ସବୁ ବୁଡ଼ିଯିବ। ହଠାତ୍ ମୁଁ ବୋଟ୍କୁ ପୁରା ଜୋରସେ ଚଲେଇବାକୁ ଲାଗିଲି। ମୁଁ ଯିବାକୁ ଲାଗିଲି। ଆଉ ହଠାତ୍ ଦେଖିଲି ଯେ ଚିଲିକା ମନ୍ଦିର ଆଡ଼କୁ ଦେଖିଲି ଯେ ମୁଁ ଚିଲିକା ମନ୍ଦିର ଆଡ଼କୁ ପାଖେ ଆସିବାକୁ ଲାଗିଲେଣି। ମୁଁ ଦେଖିଲି ଯେ କାନ୍ଦ ଶୁଭା ଆସୁଛି। ଆଉ ମୁଁ ଡରିକି ବହୁତ ଡରିଗଲି। ଆଉ ମୁଁ ସେତିକି ଦେଖିକି ବହୁତ ଡରିଗଲି। ଆଉ ମୁଁ ଆଉ ଟିକେ ପାଖକୁ ଯିବାକୁ ଲାଗିଲି। ଆଉ ଯାଇସାରିଛି, ପାଖକୁ ଯାଉଛି। ଆଉ ମୁଁ ପାଖକୁ ବେଶୀ ଯାଉଥାଏ। ଆଉ ମୁଁ ଚିଲିକା ମଝିରେ କେତେବେଳେ ପହଞ୍ଚିଗଲି ବି ମୁଁ ଜାଣିପାରୁନଥାଏ। ମୁଁ ପାଖକୁ ଯାଉଥାଏ। ପାଖକୁ ଗଲା ପରେ ମୁଁ ଦେଖିଲି ଯେ ବହୁତ ଲୋକ ସେଇଠି କିଏ କାନ୍ଦୁଅଛି। ମୁଁ ଚିଲିକା ମନ୍ଦିର ଆଡ଼କୁ ଯିବାକୁ ଲାଗିଲି। ମନ୍ଦିର ଆଡ଼େ ସେ ପାହାଚ ଚଢ଼ିଲି। ପାହାଚ ଚଢ଼ିଲା ପରେ ମୁଁ ମନ୍ଦିର ଆଡ଼କୁ ଟିକେ ଗଲି ମାଆକୁ ଦର୍ଶନ କରିବା ପାଇଁ। ମାଆର ଗେଟ୍ ବନ୍ଦ ଥିଲା। ମୁଁ ପଳେଇ ଆସିବାକୁ ଲାଗିନଥିଲି। ମୁଁ ଆଗକୁ ମାଡ଼ି ଚାଲିଥାଏ। ହଠାତ୍ ମୁଁ ଦେଖିଲି ଯେ ମୋ ଡଙ୍ଗାରେ କିଏ ବସିଅଛି। ଆଉ ମୁଁ ଏଠି ଟିକେ ବେଳ ବସିଲି। ଆଉ ବସି ସାରିଲା ପରେ ମୁଁ ଦେଖିଲି ମୋ ପଛପଟେ କିଏ ଛିଡ଼ା ଅଛି। ଆଉ ମୋ ଡଙ୍ଗା ବି ଥାଏ। ବହୁତ ବର୍ଷା ବି ହେଉଥାଏ, ଘଡ଼ଘଡ଼ି ବି ମାରୁଥାଏ। ଆଉ ମୁଁ ବସିଥାଏ ବହୁତ ବେଳ। ବର୍ଷା ଛାଡ଼ିବା ଯାଏ ବସିଲି। ମୋ ପଛଆଡ଼େ କିଏ ଛିଡ଼ା ହେଲା ଭଳିଆ ଲାଗୁଛି। ଆଉ ମୁଁ ଦେଖିଛି ଯେ ବହୁତ ବର୍ଷା ଆଉ ଘଡ଼ଘଡ଼ି ସହିତ ମୋତେ ଡର ବି ଲାଗୁଥାଏ ଟିକେ। ଆଉ ହଠାତ୍ ଦେଖିଲି ଯେ ମୋ ପଛପଟେ କିଏ ଗୋଟେ ଲାଲ ଶାଢ଼ୀରେ ଛିଡ଼ା ହେଇଅଛି। ଆଉ ମୋ ଡଙ୍ଗା ବି ନଥିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ, ଆରେ ମୋ ଡଙ୍ଗା କୁଆଡ଼େ ଗଲା? ଆଉ ବର୍ଷା ବି କମିଗଲାଣି। ଆଉ ରାତି 12ଟା କି 1ଟା ବାଜି ସାରିଥିବଣି। ମୁଁ ପଳେଇ ଆସିବାକୁ ଲାଗିଲି। ଆଉ ଏଠି ବସିବାକୁ ଲାଗିଥିଲି ଟିକେ ବେଳ। ବସିଥିଲି ବହୁତ ବେଳ। ବର୍ଷା ଛାଡ଼ିଥିଲା। ମୋତେ ଥକା ବି ଲାଗୁଥିଲା। ସେଥିପାଇଁ ଆଉ ଟିକେ ବେଳ ବସିଗଲି। ଆଉ ପୁଣି ବାହାରକୁ ଟିକେ ଯିବାକୁ ଲାଗିଲି। ଆଉ ମୁଁ ଉଠିଗଲି। ଆଉ ମୋ ଡଙ୍ଗାକୁ ଦେଖିଲି। ମୋ ଡଙ୍ଗାରେ କିଏ ବସିଅଛି।
ମୁଁ ଆଶ୍ଚର୍ଯ୍ୟ ହେଇକି ଛିଡ଼ା ହେଇ ପଡ଼ିଲି। ଛିଡ଼ା ହେଇ ପଡ଼ିଲା ପରେ ମୁଁ ଧାଇବାକୁ ଲାଗିଲି। ମୋ ଡଙ୍ଗାରେ କିଏ ବସି ଅଛି ଆଉ ଡରି ବି ପଡ଼ିଲି। ଆଉ ଦେଖିଲି ଗୋଟେ ନାରୀଟିଏ ସେଇଠି ବସି ଅଛି। ମୋତେ ବହୁତ ଡର ଲାଗିଲା। ଆରେ ମୋ ଡଙ୍ଗାକୁ ଇଆଡ଼କୁ ଆଣ ମୁଁ କହୁଛି। ଆଉ ସେ ଡଙ୍ଗାଟିକୁ ମୋତେ ବହୁତ ଡର ଲାଗୁଥାଏ। ସେ କିଏ ଭୂତ କି ପ୍ରେତାତ୍ମା କିମ୍ବା କାଳିଜାଈ। ଆଉ ମୋ ଆଡ଼କୁ ଆଣିବାକୁ ଲାଗିଲା। ମୁଁ ଡରିଗଲି। ସେ ତା ମୁହଁରେ ରକ୍ତ ଲାଗିଥାଏ ଆଉ ଲାଲ କପଡ଼ା ପିନ୍ଧିଥାଏ। ଆଉ ମୁଁ ଦେଖିଲି ସେ ଓହ୍ଲାଇବାକୁ ଲାଗିଲା ଆଉ ମନ୍ଦିର ଆଡ଼କୁ ଯିବାକୁ ଲାଗିଲା। ଆଉ ମୁଁ ଦେଖିକି ବହୁତ ଡରିଗଲିଣି। ମୁଁ ବହୁତ ଡରି ଯାଇଛି। ଆଉ ମୁଁ ଦେଖିକି ବହୁତ ଚକିତ ହୋଇଗଲି ଆଉ ଡରିଗଲି। ଆଉ ସେତେବେଳେ ସେ ବସିଗଲା ହେଇଠି। ବସିଯାଇଛି ପଥର ଉପରେ ଗୋଟିଏ ବିରାଟ ବଡ଼ ପଥର ଉପରେ ବସିଯାଇଛି। ଆଉ ମୁଁ ଦେଖିକି କହିଲି, ଆରେ ଏଇଟା କିଏ? ମୋ ଡଙ୍ଗାରେ କାହିଁକି ବସିଥିଲା? ଆଉ ମୁଁ ଦେଖିକି ବହୁତ ଡରିଗଲି। ମୋର ଡରିରେ ମୋର ପାଟି ବି ନ ବାହାରୁଥାଏ। ହଠାତ୍ ସେତେବେଳେ ମୋ ମୁହଁ ଆଡ଼କୁ ବୁଲିଗଲା ସେ। ଆଉ ମୁଁ ଦେଖିକି ଡରିଗଲି। ଆରେ ଇଏ ତ ମୋ ମୁହଁକୁ ଦେଖିଲାଣି। ମୁଁ ଏଥିପାଇଁ ବହୁତ ଡରିଗଲି। ଆଉ ସେ ମନ୍ଦିର ଆଡ଼କୁ ଆସିବାକୁ ଲାଗିଲା। ଆଉ ମନ୍ଦିର ଆଡ଼କୁ ଆସିବାକୁ ଲାଗିଲା ଆଉ ମୁଁ ବହୁତ ଡରିବାକୁ ଲାଗିଲି। ଆରେ ମୁଁ ଯାଉଛି ପଳେଇବି ଏଇଠୁ ଭାବିଲି। ମୁଁ କହିଲି ଯାଉଛି ଏଇଠୁ ପଳେଇବି। ଆଉ ମୁଁ ଦୌଡ଼ି ଦୌଡ଼ି ମୋ ଡଙ୍ଗା ଆଡ଼କୁ ଯିବାକୁ ଲାଗିଲି। ଆଉ ମୋତେ ବହୁତ ଡର ବି ଲାଗୁଥାଏ। ବହୁତ ବି ଡର। ମୁଁ ଦୌଡ଼ି ଦୌଡ଼ି ଆସିବାକୁ ଲାଗିଲି ମୋ ଡଙ୍ଗା ଆଡ଼କୁ। ଆଉ ମୁଁ ଛୁପିଗଲି। ଆଉ ସେ ଦେଖିଲି ମୁଁ ଯେ ସେ ଆସୁଛି ମୋ ଆଡ଼କୁ। ଆଉ ମୁଁ ଦେଖିକି ବହୁତ ଡରିଗଲି। ମୋ ପାଟିରୁ କିଛି ଆବାଜ ବି ନ ବାହାରୁଥାଏ। ଟିକେ ବି ଆବାଜ ବି ନ ବାହାରୁ। ସେ ମନ୍ଦିର ଭିତର ଆଡ଼କୁ ପଳେଇଲା। ଆଉ ଏତେବେଳେ କୁଆଡ଼େ ଗଲା ମୁଁ ଦେଖିପାରିଲିନି। ଆଉ ଟିକେ ବେଳେ ବସିଗଲି। ମୁଁ କହିଲି ହେଟା କିଏ? ମୋତେ ବହୁତ ଡର ଲାଗିଲାଣି। ଯାଉଛି ଡଙ୍ଗାରେ ବସିଯିବି। ଆଉ ବସିବାକୁ ଲାଗିଲେ। ଆଉ ସେ ପୁଣି ଅଧା ରାତିରେ ମୁଁ ଆଉ କେବେ ବି ଚିଲିକାକୁ ଆସିବି। ଆଜି ସେଇ ରାତି ବି ମନେ ପଡ଼େ 2005 ମସିହା ମେ ମାସରେ। ଆଉ ପୁଣି ଦେଖିଲି ଯେ ସେ ଛିଡ଼ା ହୋଇଅଛି। ମୋତେ ବହୁତ ଡର ଲାଗିଲା। ଆପଣ ଏମିତି ଘଟିଥିଲା କି? ଆଉ ମୁଁ ଦେଖିକି ବହୁତ ଡରିଗଲି। ପୁଣି ଦେଖିଲା ମୋ ମୁହଁ ଆଡ଼କୁ। ମୁଁ କ'ଣ କରିବି ଭାବିକି ଯିବାକୁ ଲାଗିବାକୁ ଅଛି। ଆଉ ସେଇ ରାତି ବି ବହୁତ ଡର ଲାଗିଥିଲା। ବହୁତ। ମୁଁ ସକାଳ ହେବା ଯାକ ରହିଲି। ସକାଳ ହେଇସାରିଲା ପରେ ମୋ ଘରକୁ ମୁଁ ଶୋଇପଡ଼ିଲି। ଆଉ ମୁଁ ସକାଳ ହେଇସାରିଲା ପରେ ମାଆଙ୍କୁ ଦର୍ଶନ କରି ଆଉ ବାବା ଗୋଟି ଆସିଲି। ଆଉ ମୁଁ ହେଇଠୁ ହିଁ ସକାଳ ପାଇଲା ବେଳୁ ମୁଁ ପଳେଇ ଯାଇଥିଲି। ଗୋଟେ ବାବା ଆସିକି ମୋତେ ଉଠାଇଲେ। ପୁଅ ତୁ ଏଠୁ କୁଆଡ଼େ ହେଇଥିଲୁ? ମୁଁ ବାବାଙ୍କୁ ସବୁ କଥା କହିଦେଲି। ବାବା କହିଲେ ଏଠି ଗୋଟିଏ ପ୍ରେତାତ୍ମା ରୁହେ। ଏ ପ୍ରେତାତ୍ମା ବହୁତ ଡର। ଆଜି ସେଇ ରାତି ବି ମନେ ପଡ଼େ 2016 ମସିହା ମେ ମାସରେ। ଯଦି ଚିଲିକା ଆପଣ ଦର୍ଶନ କରିକି ଘରକୁ ଫେରିବାକୁ ଲାଗିଲି। ଆଜି ଯଦି ଆପଣ ଭିଡ଼ିଓରେ ଜୟ ମା କାଳିଜାଈ ଲିଖନ୍ତୁ। ଆଜି ବି ସେଇ ରାତି ପଡ଼ିଥାଏ। ଆଉ ଆପଣ ଲାଇକ୍ ଫଲୋ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ